ଆଜି ଆସ ମୁଁ ଦେଖେଇବି ଆମ କିଆରିରେ ସବୁ କି ପରିବା ଲଗାଯାଇଛି। ଏସବୁ ହେଲା ଖରାକିଆ ଫସଲ, ସବୁ ପ୍ରକାରର ଅଳ୍ପ ଅଳ୍ପ ଆମର ଲଗାଯାଇଛି। ପ୍ରଥମରେ ହେଲା ଉଲକୋବି, କଳମ ଶାଗ ଆଉ ବୋଇତାଳୁ, ଏ ତିନି ପ୍ରକାର ଗୋଟେ କିଆରିରେ ଲଗାଯାଇଛି। ତାପରେ ସବୁ କିଆରିର ହିଡ଼ ପାଖେ ପାଖେ ସବୁ ଲାଇନ କରି ଟମାଟୋ ଲଗାଯାଇଛି। ଆଉ ଗୋଟେ କିଆରିରେ କାକୁଡ଼ି ଆଉ କଲରା। ଆଉ କାକୁଡ଼ି କଲରା ମଝିରେ କୁଟା କାହିଁକି ପଡ଼ିଛି ଜାଣିଛନ୍ତି କି? କୁଟା ପକାଇଲେ ଘାସଟିଏ କମ୍ ହେବ, ସେଇଥିପାଇଁ ଆମର ସବୁ ବର୍ଷ ଏମିତି ଚାଷ କରାଯାଇଥାଏ। ବନ୍ଧାକୋବି ଆଉ ଫୁଲକୋବି ମଧ୍ୟ ଅଳ୍ପ ଅଳ୍ପ ଲଗାଯାଇଛି। ସବୁ ଗଛରେ ସାର ଦିଆଯାଇ ମାଟି ପିନ୍ଧା ସରିଛି। ବାଇଗଣ ଆଉ ଭେଣ୍ଡି ବି ଆଉ ଗୋଟେ କିଆରିରେ ଲଗାଯାଇଛି। ପରିବାରେ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଗୋଟେ ଛୋଟ ପିଲା ସାଙ୍ଗରେ ଯେମିତି ଲାଗିବାକୁ ପଡ଼ିଥାଏ, ସେମିତି ଯେକୌଣସି ଗଛ ଲଗାଇଲେ ତା ସହ ଲାଗିଲେ ଯାଇ ଗଛ ତେଜିଆନ ହୁଏ ଆଉ ଫଳ ଭଲ ଧରିଥାଏ। ଏ ହେଉଛି ଆମ ପୋଖରୀ, କଳମ ନଟିରେ ଭର୍ତ୍ତି ହେଇଛି। ଗଡ଼ିଆ ବନ୍ଧରେ ଆମର କଲରା ଲଗାଯାଇଛି ଆଉ ଟମାଟୋ ବି। ଟମାଟୋରେ ବହୁତ ଫଳ ଧରିଛି ଆଉ ଶାଗ ମଧ୍ୟ ହେଇଛି। ସବୁ ଆମ୍ବ ଗଛରେ ଆମର ପ୍ରବଳ ଆମ୍ବ ବଉଳ ଧରିଛି। ଖାଲି ଆମ୍ବ ହେବା ବାକି ଅଛି। ଆମ୍ବ ହେଲେ ମୁଁ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥିବ ଆଉ ଯେଉଁ ଭାଇମାନେ କୃଷକ ଭାଇମାନଙ୍କୁ ଭଲ ପାଉଥିବେ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।